ବିଜେପି ଫୋକସ୍ରେ ଓଡ଼ିଶା ମଇଦାନ ମୁହାଁ କେନ୍ଦ୍ରୀୟ ନେତା ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅପରାହ୍ନରେ ଭବାନୀପାଟଣାର ବାରା ଖେଲିପ୍ୟାଡ୍ରେ ପହଞ୍ଚିବେ ଲାଲବାହାଦୁର ଷ୍ଟାଡିୟମ୍ରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ଏହାପରେ ରାୟଗଡ଼ା ଜେସ୍କୋ ପଡ଼ିଆରେ ଆୟୋଜିତ ଜନସଭାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ରାଜନାଥ ସିଂଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ସିଧାସଳଖ ଭବାନୀପାଟଣା ନେଇ ଯାଉଛୁ ତରୁଣ ସାହୁ ରହିଛନ୍ତି ଆମ ପ୍ରତିନିଧି ତରୁଣ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ରାଜନାଥ ସିଂଙ୍କର ଆଜି କାର୍ଯ୍ୟକ୍ରମ ରହିଛି ସେଠାରେ ଦେଖନ୍ତୁ ନିହାତି ଭାବରେ କମଳାକାନ୍ତ ଚଳିତ ନିର୍ବାଚନରେ ଓଡ଼ିଶା ଫୋକସ୍ରେ ରହିଛି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି କିଛି ଦିନ ପୂର୍ବରୁ ଅମିତ ଶାହ ସୋନପୁର ଆସିଥିଲେ ତାପରେ ଏବେ ପୁଣି ମୋଦି ଆସିବାକୁ ଯାଉଛନ୍ତି ଏବଂ ଆଜି ଅପରାହ୍ନରେ ଠିକ୍ 12:45 ସମୟରେ ଭବାନୀପାଟଣାର ପୋଲିସ ଗ୍ରାଉଣ୍ଡରେ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ପହଞ୍ଚିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସିଧାସଳଖ 2 କିଲୋମିଟର ଯିବା ପରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ୍ ଯେଉଁଟା ଭବାନୀପାଟଣାରେ ଅଛି ସେଠାରେ 1 ଘଣ୍ଟା ଧରିକି ଜନସଭାକୁ ସମ୍ବୋଧନ କରିବେ ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ଆସିଛନ୍ତି ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ବିଜେପିର ସେଇଟା ଗଡ଼ ଥିଲା ଗତ ନିର୍ବାଚନରେ ମଧ୍ୟ ସେଠାରୁ ବସନ୍ତ ପଣ୍ଡା ଲୋକସଭା ସାଂସଦ ଥିଲେ ଏବଂ ଚଳିତ ଥର ବିଜେପି ମାଲବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି ଏବଂ ସେଠାରେ ବିଜେପିର ବେଶ୍ ଦବଦବା ରହିଛି ଏହା ସହିତ କଳାହାଣ୍ଡି ଲୋକସଭାର ଯେଉଁ ଅନ୍ୟ 7ଟି ବିଧାନସଭାକୁ ମଧ୍ୟ ଏବେ ବିଜେପି ଦଖଲ କରିବାକୁ ଚେଷ୍ଟା କରିଛି ଏବଂ ଯେଉଁଥିପାଇଁ କି ଘନ ଘନ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାକୁ ଛୁଆ ଛୁଟୁଛି ଅନ୍ୟ ଜାଗାରେ ଡୋର୍ ଟୁ ଡୋର୍ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିବା ବେଳେ କେନ୍ଦ୍ରୀୟ ନେତାମାନେ ବିରାଟ ବିରାଟ ଜନସଭାକୁ ସମ୍ବୋଧନ କରୁଛନ୍ତି ଏବଂ ଯାହା ଜଣାପଡ଼ୁଛି ଯେଉଁ ଜନସଭାର ସମୟ ଅବଧି ରହିଛି ପ୍ରାୟ 1 ଘଣ୍ଟା ଧରି ଜନସଭାକୁ ସମ୍ବୋଧନ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପାଖାପାଖି 7ଟି ବିଧାନସଭାର ବିଜେପି କର୍ମୀମାନେ ବର୍ତ୍ତମାନ ସେହି ମଞ୍ଚରେ ଅଛନ୍ତି ବା ସଭାସ୍ଥଳରେ ଅଛନ୍ତି ଯାହାକୁ ରାଜନାଥ ସିଂ କ'ଣ କହିବେ ତାକୁ ନେଇକି ଉତ୍ସାହ ଅଛି ଏବଂ ଯେହେତୁ ବିଜେପିର ଫୋକସ୍ରେ ଏବେ ଓଡ଼ିଶାର ନେତାଙ୍କୁ ନେଇକି ଏବଂ ଓଡ଼ିଶାର ଯେଉଁ ଭୋଟରଙ୍କୁ କିଭଳି ଭାବରେ ମନାଇବାକୁ ଚେଷ୍ଟା କରୁଛନ୍ତି ତାକୁ ନେଇକି ମଧ୍ୟ ଘନ ଘନ ଆକ୍ରମଣ କରୁଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି କଥା ସାମ୍ନାକୁ ଆସୁଛି ଏବଂ ସଂକଳ୍ପ ପତ୍ର ମାଧ୍ୟମରେ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରୁଛି ବିଜେପି ଏବଂ ସେଇଥିରେ ଯେଉଁ ବିଜେପି କର୍ମୀଙ୍କ ମନରେ ସାଧାରଣ ଲୋକଙ୍କ ମନରେ ଯେଉଁ ଜୋଶ ଭରିବା ପାଇଁ ବର୍ତ୍ତମାନ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶାକୁ ଛୁଆ ଛୁଟୁଛି ଏବଂ ସେହି ଲକ୍ଷ୍ୟରେ ଆଜି ରାଜନାଥ ସିଂ ଭବାନୀପାଟଣାର ଏଲ୍ବି ଷ୍ଟାଡିୟମ୍ରେ ଜନସଭାକୁ ସମ୍ବୋଧନ କରିବେ ଏବଂ ଆସନ୍ତା 11 ତାରିଖରେ ପୁଣି ମଧ୍ୟ ବଲାଙ୍ଗୀରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର ଅଛି ଏବଂ ଏହା ପୂର୍ବରୁ ସୋନପୁରରେ ମଧ୍ୟ ଅମିତ ଶାହ ଆସିଥିଲେ ରଣହୁଙ୍କାର ଦେଇଥିଲେ ଏବଂ ଗତ 2 ଦିନ ତଳେ ଗଞ୍ଜାମ ଏବଂ ଭୁବନେଶ୍ୱରରେ ମଧ୍ୟ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ଯାହାକୁ ନେଇକି ବିଜେପି କର୍ମୀଙ୍କ ମନରେ ବେଶ୍ ଉତ୍ସାହ ଅଛି ଏବଂ ପ୍ରାୟ ସବୁ ଲୋକସଭା ସିଟ୍କୁ ଦଖଲ କରିବା ପାଇଁ ବିଜେପି ବର୍ତ୍ତମାନ କେନ୍ଦ୍ରୀୟ ନେତାଙ୍କର ସୁଅ ଛୁଟୁଛି ସେଇଥିପାଇଁ ଏବଂ ଯେହେତୁ ଗ୍ରାଉଣ୍ଡରେ ଭରପୁର ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ଅଛି ସେ ଇନ୍ଦିରା ଆବାସ ଦୁର୍ନୀତି କଥା ହେଉ ଜଳ ଯୋଗାଣ କଥା ହେଉ ସ୍ୱାସ୍ଥ୍ୟ କଥା ହେଉ ଏବଂ ଡାକ୍ତରଖାନାରେ ଡାକ୍ତର ଅଭାବ ଶିକ୍ଷା ବର୍ତ୍ତମାନ ଭବାନୀପାଟଣାରୁ ସିଧାସଳଖ ଅପଡେଟ୍ ଦେଉଥିଲେ ତରୁଣ ସାହୁ ବହୁତ ବହୁତ ଧନ୍ୟବାଦ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।